ଆଜି ଆମେ ବନେଇବା କାଜୁ କରି। ଏଇ କାଜୁ କରି ବା କାଜୁ ତରକାରୀ ବହୁତ ହି ଟେଷ୍ଟି ଲାଗେ। ଆପଣ ଯଦି କେବେ ବନେଇ ନାହାନ୍ତି, ଥରେ ଏମିତି ପ୍ରକାର ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ତାହେଲେ ମୁଁ ଆପଣଙ୍କୁ କହୁଛି କେମିତି କାଜୁ କରି ବନେଇବା। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ। ତେବେ ଚାଲନ୍ତୁ ଆରମ୍ଭ କରିବା କାଜୁ କରି। କାଜୁ କରି ବନେଇବା ପାଇଁ ମୁଁ ନେଇଛି 25ରୁ 30ଟା ଗୋଟା କାଜୁ, ତା ସହିତ ନେଇଛି 10ରୁ 12ଟି କାଜୁ, ଯାହାକୁ ମୁଁ ପାଣିରେ ବତୁରେଇକି ରଖିଛି। ଦେଖନ୍ତୁ, ୟାକୁ ମୁଁ ପେଷ୍ଟ ବନେଇବି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ପେଷ୍ଟ ଭଲରେ ପେଷ୍ଟ କରିଦେଇଛି। ତା ସହିତ ନେଇଛି 1 ଇଞ୍ଚର ଅଦା ଆଉ 7 8ଟି ରସୁଣର ପେଷ୍ଟ ଆଉ 2ଟା ଟମାଟୋର ପେଷ୍ଟ। ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ଡାଲଚିନି, 2ଟି ଗୁଜୁରାତି ଆଉ କିଛି ଗୋଲମରିଚ। ପ୍ରଥମେ କରେଇ ବସେଇକି ଆମେ ତେଲ ଦେବା। ଅଳ୍ପ ତେଲ ଦେଇଛି ଆଉ ଏଇ କାଜୁ ଗୁଡ଼ିକୁ ଭାଜିବା। ବହୁତ ଅଳ୍ପ ଭାଜିବା, ହାଲକା ପୁରା। ଦେଖନ୍ତୁ, ମୁଁ ଭାଜିକି ରଖିଦେଲି। ଏବେ ଏଇ ଯେଉଁ ଗୋଟା ମସଲା ଗୁଡ଼ିକ ଆମେ ନେଇଥିଲେ, ସେଗୁଡ଼ିକ ପକାଇବା। ମସଲା ଟିକେ ଫୁଟି ଆସିଲେ ପିଆଜ ପେଷ୍ଟକୁ ଦେବା। ପିଆଜ ପେଷ୍ଟକୁ ଦେଇକି ଭଲରେ ମିଶାଇ ଦେବା ଆଉ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲରେ ପିଆଜକୁ କଷିବା। ଦେଖନ୍ତୁ, ବାସ୍ନା ପଳେଇଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଉଛି ଆଉ ଆକୁ ମଧ୍ୟ ଆମେ ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ପାଖାପାଖି 1 2 ମିନିଟ୍ ଭାଜିଲା ପରେ ତା'ର ଗନ୍ଧ ଭଲ ଭାବରେ ପଳେଇଛି। ଏବେ ମୁଁ ସେଥିରେ ଟମାଟୋ ପେଷ୍ଟକୁ ଦେଉଛି। ଟମାଟୋ ପେଷ୍ଟକୁ ଦେଇକି ଆମେ ଟିକେ ମସଲାକୁ ଭଲ ଭାବେ ମିଶାମିଶି କରିଦେବା ଆଉ ଟମାଟୋକୁ ମଧ୍ୟ ଭଲରେ କଷି ହେବା ପାଇଁ ରଖିଦେବା। ଟମାଟୋ କଷି ହେଇସାରିଲାଣି, ଦେଖନ୍ତୁ। ଏବେ ମୁଁ ସେଥିରେ ଟିକେ ଯେଉଁ ଗୁଣ୍ଡ ନେଇଥିଲି, ସେ ଗୁଣ୍ଡ ଗୁଡ଼ିକୁ ମିଶାଇ ଦେଉଛି, ମସଲା ଗୁଣ୍ଡ ଗୁଡ଼ିକ। ଆଉ ଏବେ ମସଲା ଗୁଣ୍ଡ କଷି ହେବା ପାଇଁକା ତାକୁ ମୁଁ ଭଲରେ ଭାଜି ଦେଉଛି, ଯେମିତି କଞ୍ଚା ଯେଉଁ ବାସ୍ନା ଥାଏ ମସଲାର, ସେଇଟା ରହିବନି। ଏମିତି 2 3 ମିନିଟ୍ ଆମେ ଭାଜିବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ କାଜୁ ବତୁରେଇକି ରଖିଥିଲି, ତା'ର ପେଷ୍ଟ ବନେଇ ଦେଇଥିଲି, ସେ ପେଷ୍ଟକୁ ମୁଁ ଦେଉଛି। କାଜୁ ପେଷ୍ଟକୁ ଦେଇକି ମିଡ଼ିୟମ୍ ଆଞ୍ଚରେ ଆମେ ଭଲରେ ଏବେ ୟାକୁ କଷିବା, ମସଲା ସହିତ କଷିବା। ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଗଲା ଆଉ ରଙ୍ଗ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଏଇଠି ଆଉ ଟିକେ ପାଣି ଦେଉଛି, କାହିଁକି ନା କାଜୁ ପେଷ୍ଟ ଦେଲା ପରେ ମସଲା ତଳେ ଲାଗିବା ଆରମ୍ଭ ହୋଇଯାଏ। ତେଣୁ ଆପଣ କଣ୍ଟିନ୍ୟୁଅସଲି ଦେଖିବେ ଯେମିତି ମସଲା ପ୍ୟାନ୍ରେ ନ ଲାଗେ। ଦେଖନ୍ତୁ, ମସଲା ଫୁଟି ହେଇ ଆସିଲାଣି ଆଉ କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଯେମିତି ଏଇଠି ଟିକେ ଟିକେ ମସଲା ଲାଗିଛି ପ୍ୟାନ୍ରେ, ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲରେ କଷି ଦେଉଛି। ଆପଣ ଏମିତି ରୂପେ କଷିବେ ଯେମିତି ପ୍ୟାନ୍ରେ ନ ଲାଗେ। ତାପରେ ମୁଁ ସେଥିରେ ଦେଖନ୍ତୁ ଆଉ ଟିକେ ପାଣି ଦେଇଦେବି ଆଉ ତାକୁ ଫୁଟିବା ପାଇଁକା ଛାଡ଼ିଦେବି। ଭଲରେ ଫୁଟିବା ପାଇଁକା ମିଡ଼ିୟମ୍ ଆଞ୍ଚରେ ରଖିକି ମୁଁ ଫୁଟିବା ପାଇଁକା ଛାଡ଼ିଦେବି ଆଉ ତାପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବେ। ମନେ ରଖିବେ ଫ୍ରେଣ୍ଡସ୍, ମୁଁ ଏଥିରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଯେଉଁ ଗୁଣ୍ଡ ଦେଇନାହିଁ, ଆପଣ ଦେବେ। ଦେଖନ୍ତୁ, ତରକାରୀ ତ ହେଇ ଆସିଲାଣି, ରଙ୍ଗ ବହୁତ ସୁନ୍ଦର ଦେଖା ଆସିଲାଣି। ତେଣୁ ମୁଁ ସେଥିରେ ଏବେ କାଜୁକୁ ମିଶାଇ ଦେଉଛି। ଏମିତି 5-7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଗଲାଣି। ଏବେ ପୁରା ଶେଷରେ ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇକି ଆଉ ପୁଣି ଥରେ ମିଶାଇ ଦେଉଛି। ଏବେ ସର୍ଭିଂ ଟାଇମ୍, ଚାଲନ୍ତୁ ସର୍ଭ କରିବା କାଜୁ କରି। ଏ କାଜୁ କରିକି ଆପଣ ରୁଟି, ପରଟା, ପୁରୀ ସହିତ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବହୁତ ଭଲ ଲାଗିବ ଆପଣଙ୍କୁ, ମୁଁ ଆଶା କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍ ତ ନିଶ୍ଚୟ ହିଁ କରିବେ। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।